ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଗୁଜୁରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବାୟୁ। ଜୁନ୍ 13ରେ ପୋରବନ୍ଦର ଆଉ ମାଉଆ ମଧ୍ୟରେ ବୋଇପାରେ ମାଡ଼। ଗୁଜୁରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାୟୁ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 540 କିଲୋମିଟର ଓ ଗୁଜୁରାଟ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସକାଳ ଗୁଜୁରାଟରେ ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ବେଗରେ ରହିବ। ବେଳେବେଳେ ଏହି ବେଗ 135 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଛି IMD। ସେହିପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉଚ୍ଚ ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଇଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମରେଲି ଓ ଗିର୍ ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳ, କଚ୍ଚା ଘର ଓ ଟିଣ ଛପର ଘରର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ଶେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।